ନମସ୍କାର, ମୁଁ ରଜତ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ବନ୍ଧୁ, ବହୁ ଟାଇମ୍ ଧରି ଅପେକ୍ଷା କରିଥିଲେ ଆପଣମାନେ ଆଜି ଏ ଜବ୍କୁ, ଯାହାକୁ ମୁଁ ଅଲରେଡ଼ି ପୋଷ୍ଟିଂ କରିଥିଲି। କିଛି ଲୋକ କହୁଥିଲେ ସେଇଟା ଫେକ୍ ଫେକ୍ ବୋଲି, ଆପଣମାନଙ୍କୁ ମୁଁ କହିଥିଲି ନାଇଁ ଫେକ୍ ନୁହଁ, ଏଇଟା ନିଶ୍ଚିନ୍ତ ବାହାରିବ 21 ତାରିଖରେ ବାହାରିବ। ତ ଦେଖନ୍ତୁ ଆଜି 21 ତାରିଖ, ଆଜି ଆସିଯାଇଛି କନେଷ୍ଟବଳ GD, ଯାହାକି ପାଖାପାଖି ବହୁତ ପୋଷ୍ଟ 54,000 ପାଖାପାଖି ପୋଷ୍ଟ ବାହାରିଛି। ଦେଖନ୍ତୁ ଆପଣ ଦେଖିପାରୁଥିବେ ଲେଖାଯାଇଛି ସେଣ୍ଟ୍ରାଲ ଆର୍ମ ପୋଲିସ ପୋଷ୍ଟ, CAPF ଅଛି, NIE ଅଛି, SF ଅଛି, ରାଇଫିଲ୍ ମ୍ୟାନ୍ ଅଛି, ଆସାମ ରାଇଫିଲ୍ ଅଛି, ଏବଂ ଯାହାକି 18 ଏକ୍ଜାମ୍ ହେବ। ଦେଖନ୍ତୁ ଏଠି ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ, ଆପଣ ସାଇଟ୍ ଯାଆନ୍ତୁ www.crpf.gov.in ଯାଇ ଆପଣ ପାଇପାରିବେ ସାଇଟ୍। ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ମୁଁ ଆପଣଙ୍କୁ ଦେଇଦେବି ମୋର ଏଇ ଫର୍ମଟା ବା ଏଇ PDFଟା ଦେଇଦେବି। ଦେଖନ୍ତୁ ଆପଣ ପେ ସ୍କେଲ୍ ଲେଖିଛି 21,700 ରହିବ, 69,100 ରହିବ। କେତେ କ'ଣ ଭ୍ୟାକେନ୍ସି ଦେଖନ୍ତୁ, ଦେଖନ୍ତୁ ଭ୍ୟାକେନ୍ସି ଲେଖା ହେଇଛି ପ୍ରାୟ ପାଖାପାଖି ଆପଣଙ୍କ 54,953 ଭ୍ୟାକେନ୍ସି ଅଛି, ଯାହାକି କନେଷ୍ଟବଳ GD ଭ୍ୟାକେନ୍ସି। ମେଲ୍ ପାଇଁ ରହୁଛି ବନ୍ଧୁ 47,307 ରହୁଛି, ଫିମେଲ୍ ପାଇଁ ରହୁଛି 7,646। ଟୋଟାଲ୍ ହେଉଛି ଆପଣ ଟୋଟାଲ 54,953 ଭ୍ୟାକେନ୍ସି ରହୁଛି। ଆପଣ କହିଥିଲି ବାହାରିବ ନିଶ୍ଚିନ୍ତ, ତ 21ରେ ହିଁ ବାହାରିଲା। ଦେଖନ୍ତୁ ଏଜ୍ ଆପଣ ରହିବ, ଏଜ୍ ରହୁଛି 18-23 ବର୍ଷ ଏଜ୍ ରହୁଛି, ଏବଂ ଆପଣ ଏଜ୍ ପ୍ରୁଫ୍ ପାଇଁ ମାଟ୍ରିକ୍ ସାର୍ଟିଫିକେଟ୍ ଆପଣ ଦେବେ। ତା'ପରେ ଦେଖନ୍ତୁ କ୍ୱାଲିଫିକେସନ୍ ଆପଣ କ'ଣ ଦରକାର, ଆପଣ କ୍ୱାଲିଫିକେସନ୍ ଦରକାର ଯାହାକି 10th ପାସ୍, ଆପଣ କେବଳ 10th ପାସ୍ ଆପଣ ଦରକାର। କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ, ଆପ୍ଲାଏ କରିବେ ଆପଣ ଅନଲାଇନ୍ ଯିବେ, ଅନଲାଇନ୍ ଯାଇକରି https/ ଦେବେ www.ssconline.nic.in ଯିବେ, କ୍ଲିକ୍ କିଅର ଆପ୍ଲାଏ ମାରିବେ। ଆପ୍ଲାଏ ମାରିଲା ପରେ ଆପଣ GD କନେଷ୍ଟବଳ ମାରିବେ, କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଟୋଟାଲ୍ ଫିଲ୍ଅପ୍ କରି ଯାହା ଯାହା ଲେଖା ହେଇଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବେ ଆପଣ କେବଳ ଫି ଆପଣଙ୍କୁ ପଡ଼ିବ, ଯାହାକି 100 ଟଙ୍କା ପଡ଼ିବ। SBI ଚାଲାଣ ଆପଣ ଚାଲାଣ କାଟିପାରନ୍ତି, ନେଟ୍ ବ୍ୟାଙ୍କିଂ କରିପାରନ୍ତି, ବା ଯେକୌଣସି ଅନଲାଇନ୍ ଅଫଲାଇନ୍ ଆପଣ କରିପାରନ୍ତି। 100 ଟଙ୍କା ଆପଣ କାଟିବାକୁ ପଡ଼ିବ ଷ୍ଟେଟ୍ ବ୍ୟାଙ୍କରେ, ଏବଂ ଆପଣ 21/7-20/8 ପର୍ଯ୍ୟନ୍ତ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାରି ଭିତରେ ଆପଣ 20/8 ଆପଣଙ୍କ ଲାଷ୍ଟ ଡେଟ୍, ପ୍ରାୟ ମାସେ ରହୁଛି ଆପଣଙ୍କ ପାଇଁ ଟାଇମ୍। କିନ୍ତୁ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ରହୁଛି ବନ୍ଧୁ, ଯାହାକି ଦେଖନ୍ତୁ ଏଠି ରହୁଛି ମଧ୍ୟ ଆମର, ଯେହେତୁ ରହୁଛି ଏଠି SSC ଇଷ୍ଟ ରିଜିଅନ୍ ରହୁଛି, ତେଣୁ ଆପଣଙ୍କୁ ରହିବ ଏଠି ଓଡ଼ିଶା ରହୁଛି, ଯାହାକି ଦେଖନ୍ତୁ ସେକେଣ୍ଡ କଲମ୍ ଲେଖା ହେଇଛି ଇଷ୍ଟର୍ଣ୍ଣ ରିଜିଅନ୍ ER ଲେଖା ହେଇଛି, ଓଡ଼ିଶା ରଖାଯାଇଛି, ଓଡ଼ିଶା ୱେଷ୍ଟବେଙ୍ଗଲ ସବୁ ଅଛି। ଓଡ଼ିଶାରେ ହେଉଛି କଟକ, ଆପଣ ପାଇବେ କଟକ, ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଆପଣଙ୍କ ଟୋଟାଲ୍ ରହିବ, ସେଣ୍ଟର ରହିବ। ତ ଏକ୍ଜାମିନେସନ୍ ଆପଣଙ୍କର ହେବ ଦେଖନ୍ତୁ 3 ଷ୍ଟେଜ୍ ଏକ୍ଜାମିନେସନ୍ ହେବ, ଟୋଟାଲ୍ ହେଉଛି ଆପଣଙ୍କର Part 1, 2, 3, 4 ହେବ, ଟୋଟାଲ 90 ମିନିଟ୍ ଆପଣ ଏକ୍ଜାମ୍ ହେବ, 100 କୋଶ୍ଚିନ୍ ଆପଣଙ୍କୁ ମିଳିବ, 100 ମାର୍କ ଆପଣ ଏକ୍ଜାମ୍ ଦେବେ, ଏବଂ ଫିଜିକାଲ୍ ଟେଷ୍ଟ ଆପଣ ରହିବ ମୋତେ 5 କିମି 24 ମିନିଟ୍ରେ ରନିଂ କରିବାକୁ ପଡ଼ିବ, 1600 ମିଟର ଆପଣଙ୍କୁ 8x2 ମିନିଟ୍ରେ ବା ଫିମେଲ୍ ପାଇଁ ରଖିଛି, ଏବଂ ରେସ୍ ରଖିଛି ମେଲ୍ ପାଇଁ 1 ମାଇଲ୍ ଆପଣ 1 କିଲୋମିଟର 6.5 ମିନିଟ୍ରେ, ଏବଂ ଫିମେଲ୍ ପାଇଁ 800 ମିଟର ରହିବ 4 ମିନିଟ୍ରେ, ଯାହାକି ରେସ୍ ରଖୁଛି। ହାଇଟ୍ ଆପଣ ସବୁ ଲେଖିଛି ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ମିନିମମ୍ ଯାହା ସବୁ ଲେଖିଛି ମୁଁ ଆପଣଙ୍କୁ PDF ଦେଇଦେଉଛି, ଆପଣ ଟୋଟାଲ୍ ଦେଖନ୍ତୁ କେତେ କ'ଣ ଆପଣ ରହିଛି। ଆପଣଙ୍କର ମେନ୍ ରିକ୍ରୁଟମେଣ୍ଟ ଆପଣଙ୍କୁ କହିଦେଲି ମୁଁ, ଆଉ ଯାହା ଅଛି ଆପଣ ପଢ଼ନ୍ତୁ ନିଜେ, ସବୁ ଆପଣ କରିପାରିବେ, ବହୁତ ଭଲ ପୋଷ୍ଟ 54,900 ପୋଷ୍ଟ ବାହାରିଛି, ବହୁତ ପୋଷ୍ଟ ବାହାରିଛି ଓଡ଼ିଶା ପାଇଁ ମଧ୍ୟ, ବହୁତ ପୋଷ୍ଟ ବାହାରିଛି ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ବହୁତ ପୋଷ୍ଟ ବାହାରିଛି। ଆପଣମାନେ ପକାନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କୁ କହିଦେଲି, ଯାହାକି ରହୁଛି ମାସେ ପାଖାପାଖି ଆପଣ ରହୁଛି, ମାସେ ଭିତରେ ଆପଣ ପକାଇବାକୁ ପଡ଼ିବ, 21ରୁ ଆରମ୍ଭ, ଆଜିଠୁ ଆରମ୍ଭ ରହୁଛି, ଏବଂ 20/8 ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, ବୁଝିଲା। ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ସଲ୍ଭ କରିବି, ଆଉ ମୋ ଡେସ୍କ୍ରିପ୍ସନ୍ ବକ୍ସରେ ଏଇ ଫର୍ମଟା ଆପଣଙ୍କୁ ଦେଇଦେଉଛି, ଆପଣ ଫର୍ମ ନେଇ ଆପଣ ଫିଲ୍ଅପ୍ କରିଦେବେ। ଧନ୍ୟବାଦ। ଲାଟେଷ୍ଟ ଜବ୍ ଅପଡ଼େଟ୍ ହେଉଛି ଆପଣମାନଙ୍କ ପାଇଁ, ଏବଂ ଏମିତି ଭଲ ପାଇଥାନ୍ତୁ, ଏମିତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତ। ଧନ୍ୟବାଦ।